ମୁଁ ବିଜୁ ଜନତା ଦଳ ବିଜେପି ଦଳ ବିଜେଡ଼ି ଦଳ କମ୍ୟୁନିଷ୍ଟ ଦଳ ସବୁ ଦଳ ସହିତ ସମସ୍ତଙ୍କୁ ଫୋନ୍ କରିବି। ଆମେ ବି 16 ତାରିଖ ଦିନ ସେଠି କାର୍ଯ୍ୟକ୍ରମ କରିବୁ ଏବଂ 15 ତାରିଖ ଦିନ ଆମର ଉତ୍କଳ ଯେଉଁ ଆମ ଓଡ଼ିଶାରେ ଓଡ଼ିଆ ଭାଇମାନେ ଉତ୍କଳ ସମ୍ମିଳନୀ ଅଛି ତା ତରଫରୁ ବି ଗୋଟେ ଗାଁରେ ମୁଁ ତାଙ୍କ ରାଜ୍ୟ ସଭାପତି ସହିତ କଥାବାର୍ତ୍ତା ହେଇଛି। ଗୋଟେ ଆମର ଏଠି ଯିଏ ବିନୋଦ ଭାଇନା ଅଛନ୍ତି ବିନୋଦ ମହାପାତ୍ର ସଭାପତି ଅଛନ୍ତି ସିଏ 16-15 ତାରିଖ ଦିନ ବି ସେ ଫ୍ଲାଗ୍ ହୋଷ୍ଟିଂ କରିବେ। 17 ତାରିଖ ଦିନ ମୋର 16 ତାରିଖ ପ୍ରୋଗ୍ରାମ୍ ଥିଲା ଆମେ କ୍ୟାନସେଲ୍ କରିବୁ ଏବେ ମୁଁ କଥାବାର୍ତ୍ତା କରିବୁ ବିଜେପି ମୁଁ ବିଜେଡ଼ି ସହିତ ବି କଥାବାର୍ତ୍ତା କରିବି ଈଶ୍ୱର ପାଣି ସହିତ ଆମର ସବୁ ବିଧାୟକମାନେ ବି ଯିବୁ କିଏ ଆସିବ ନ ଆସିବ ମୋର ଫରକ ପଡ଼େନି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆମେ ଏଇଠୁ ଯିବୁ ନିଶ୍ଚିତ ଭାବରେ ଆମେ ସେଠି ପ୍ରୋଟେକ୍ସନ୍ ଦେବୁ ଆମ ଓଡ଼ିଆ ଜାତିକୁ ଓଡ଼ିଆ ଭାଇଙ୍କୁ ସେଠି ପ୍ରୋଟେକ୍ସନ୍ ଦେବୁ ଏବଂ ଓଡ଼ିଶା ଓଡ଼ିଆର ମାଟି ଆଗେ ମା ମାଟିକି ଯଦି ଆମେ ପ୍ରୋଟେକ୍ସନ୍ ଦେବୁନି ତାହେଲେ ଆମେ ଏ ମା ମାଟିର ପୁଅ ହେଇକିରି କିଛି ମୂଲ୍ୟ ନାହିଁ। ଆମେ ବି ଯିବୁ ମୁଁ କହିଛି ଆଗରୁ ତାଙ୍କ ଡେଟ୍ ଫିକ୍ସ କରନ୍ତୁ ଆମେ ବି ଯିବୁ ଦଳବତ ନିର୍ବିଶେଷରେ ଆମେ ବି ଯିବୁ ସେଇଠିକି ଯିବୁ ଯଦି କେହି ଦଳର ଲୋକ ଆସିବେନି ତାହେଲେ କଂଗ୍ରେସ ଦଳ ଯିବ ଏତେ କମଜୋରୀ ନୁହଁ ଆମେ ଟୋଟାଲି ଆପଣ ଦେଖିବେ ସେଇଠି ମୁଁ ଆଗରୁ କହିଛି ଯାହା ହେବ ସେଇଟା ଲ' ଅର୍ଡ଼ର ସିଚୁଏସନ୍ ପର୍ଯ୍ୟନ୍ତ ଯାଇପାରେ ସେଠି କ'ଣ ହେବ ମୁଁ କହିପାରିବିନି ଯାହା ହେବାର ଅଛି ହେବ ସେଠି କ'ଣ ହେବ ମୁଁ କହିପାରିବିନି ସେଥିପାଇଁ ଦାୟୀ ଆନ୍ଧ୍ର ସରକାର ଦାୟୀ। ଆରେ କ'ଣ ଚେତାବନୀ ଦେବୁ ଆମ ମାଟିକୁ ଆମେ ସୁରକ୍ଷା ଦେବୁ ଆମ ମାଟି ମାଆକୁ ସୁରକ୍ଷା ଦେବୁ। କୋଟିଆ ଓଡ଼ିଶାର ବୋଲି ରାଜ୍ୟ ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ବୋଧେ ଭୁଲି ଯାଇଥିଲେ। ଯେତେବେଳେ କୋଟିଆ ସୁରକ୍ଷାର କଥା ଉଠୁଛି ସେତେବେଳେ ସବୁବେଳେ ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି। କ୍ଷତି ହେଇସାରିଲା ପରେ ଏମାନେ ଚେତୁଛନ୍ତି ଆନ୍ଧ୍ରର ଅନୁପ୍ରବେଶ କଲାପରେ ଏମାନେ ଚେତୁଛନ୍ତି ଆନ୍ଧ୍ରା ଫଳକ ଲଗାଇଲା ପରେ ନାଇଁ ସେମିତି କିଛି ହେଇନି ଆମେ ବି ଓଡ଼ିଶାର ଫଳକ ଲଗାଇଛୁ ଏଭଳି କହୁଛନ୍ତି। ଗୋଟେ ଡିଫେନ୍ସିଭ୍ ସ୍ଥିତିରେ ଆଜି ଓଡ଼ିଶା ସରକାର ଅଛନ୍ତି। ଏ ଭିତରେ କିଛି ଅଣ ଓଡ଼ିଆ ଅଫିସର ଯିଏମାନେ ଓଡ଼ିଶା ରାଜ୍ୟରେ ଶ୍ରେଷ୍ଠ ଅଫିସର ବୋଲି କୁହାଯାଉଛନ୍ତି ନିଜକୁ ବୋଲାଉଛନ୍ତି ସେମାନଙ୍କର ବି କିଛି ଦବଦବା ରହିଛି ସେମାନେ ବି ଚାହୁଁନାହାନ୍ତି ଯେ କୋଟିଆକୁ ସୁରକ୍ଷା ଦେବା ପାଇଁ। ଏମିତି ବି ହେଇଛି ଯେ ଯେଉଁଠି କୋଟିଆରେ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛେ ଖଣିଜ ସମ୍ପଦ ଭରପୁର ରହିଛି ତ ସମ୍ପଦ ଲୁଟେରାମାନେ ହାତ ମିଳେଇକି ଆନ୍ଧ୍ର ସରକାର ସହିତ ଓଡ଼ିଶାର କେତେକ ଅସାଧୁ ଅଫିସରକୁ ବୋଧେ ପ୍ରଭାବିତ କରିଛନ୍ତି ଯାହାଦ୍ୱାରା କୋଟିଆରେ ରାଜ୍ୟ ସରକାର କିଛି ପଦକ୍ଷେପ କୋଟିଆ ସୁରକ୍ଷା ପାଇଁ ନେଇପାରୁନାହାନ୍ତି ଯାହା ଆମର ମନେ ହୁଏ। କିନ୍ତୁ ଯେତେବେଳେ ଜନସାଧାରଣ ପ୍ରଶ୍ନ କରୁଛନ୍ତି ଯେତେବେଳେ ମିଡ଼ିଆ ଆପଣଙ୍କ ଭଳିଆ ସଚେତନ ମିଡ଼ିଆ ପ୍ରଶ୍ନ କରୁଛନ୍ତି ସେତେବେଳେ ପ୍ରଶାସନିକ ଅଧିକାରୀମାନେ ସଚେତନ ହେଉଛନ୍ତି। ମିଡ଼ିଆ ଜଣାଇଲା ପରେ ଇଏ ସରକାର ଜାଣୁଛି ମିଡ଼ିଆ ଜଣାଇଲା ପରେ ଇଏ ପ୍ରଶାସନ ଜାଣୁଛି ସେତେବେଳେ କ୍ଷତି ହେଇସାରିଥାଉଛି। ବିନା ରାଜ୍ୟ ସରକାର ଇଚ୍ଛା ଶକ୍ତି ବିନା ପ୍ରଶାସନିକ ଅଧିକାରୀମାନଙ୍କର ସହଯୋଗ ପ୍ରଶାସନର ସହଯୋଗରେ କିଛି ପଦକ୍ଷେପ ନିଆଯାଇପାରିବ ନାହିଁ ଏକଥା ନିଶ୍ଚିତ ଭାବେ ଆମେ ଅନୁଭବ କରୁଥିବା। ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ପଛଘୁଞ୍ଚା ଦେଉଛନ୍ତି ରାଜ୍ୟ ସରକାର ଯେତେବେଳେ ପଛଘୁଞ୍ଚା ଦେଉଛନ୍ତି ସେଠି ଜନସାଧାରଣ କିଭଳି ଭାବରେ ନ୍ୟାୟ ଦେବେ। ଜନସାଧାରଣ ଆଜି ଅସହାୟ କୋଟିଆ ଓଡ଼ିଶାର ଏହା ଜନସାଧାରଣଙ୍କ ଦ୍ୱାରା ସ୍ୱର ଉଠିଛି ଜନସାଧାରଣ ଅନୁଭବ କରିଛନ୍ତି ଜନସାଧାରଣ ଆଜି ଧକେଇ ଧକେଇ କାନ୍ଦୁଛନ୍ତି କୋଟିଆ ଆମର କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଚେତି ନାହାନ୍ତି। ଦଳମତ ନିର୍ବିଶେଷରେ ସମସ୍ତେ କୋଟିଆ ସୁରକ୍ଷା ପାଇଁ ଆଗେଇ ଆସିଥିଲୁ ଆଗକୁ ମଧ୍ୟ ଆସିବୁ କିନ୍ତୁ ଶାସକ ଦଳ ସେମାନେ ସର୍ବଦା ସକ୍ରିୟ ରହିବା କଥା ସରକାରକୁ ଏହା ଜଣାଇବା କଥା ଯେ 16 ତାରିଖ ଦିନ କ'ଣ ହେଉଛି 15 ତାରିଖ ଦିନ କ'ଣ ହେଉଛି। ଗୋଇନ୍ଦା ବିଭାଗ ଯେଉଁ ସକ୍ରିୟ ନାହାନ୍ତି ସେମାନେ ଟୋଟାଲ ଫେଲର ଅଛନ୍ତି। ରାଜ୍ୟ ସରକାରର ଗୋଇନ୍ଦା ବିଭାଗର ଫେଲର ଅଛି ପ୍ରଶାସନିକ ଅଧିକାରୀମାନଙ୍କର ସ୍ଥାଣୁତା ଅଛି ଅପାରଗତା ଅଛି ନିଷ୍କ୍ରିୟତା ଅଛି ଯାହାଫଳରେ ଅନୁପ୍ରବେଶ କରୁଛନ୍ତି କୋଟିଆକୁ। ଦୃଢ଼ ଭାବରେ ପ୍ରତିବାଦ କରାଯିବ କୋଟିଆ ସୀମାକୁ କାହାକୁ ମଧ୍ୟ ଉଲ୍ଲଂଘନ କରିବାକୁ ଦିଆଯିବ ନାହିଁ। କୋଟିଆ ଆମର ଥିଲା ଆମର ଭବିଷ୍ୟତରେ ମଧ୍ୟ ଆମର ରହିବ ଏହି ଦୃଢ଼ ସଂକଳ୍ପ ଆମ ଭିତରେ ଅଛି ଭାରତୀୟ ଜନତା ପାର୍ଟିର ଅଛି।